ଲୁଚି ଲୁଚି ପାଚେରୀ ଡେଇଁକି ଆସୁଛି। କେମିତି ଅନ୍ଧାର ଭିତରେ ତୋ ସତ ପରିଚୟଟା ଜାଣିବାକୁ ଆସିଛି। ସେଇ ସରଳ ସାଇରାମ ଟୋକା ଲୋଭରେ କେମିତି ବେଇମାନ ଟୋକା ପାଲଟି ଯାଇଛି ସେଇଟା ଦେଖିବାକୁ ଆସିଛି। ସେମିତି କହନା ବେବିନା। କୋଉ ଦିନ? ଆରେ ଦିନା କିଏ? তোরা জানিনু তো বাবুকে তোরা চিনিনু। আরে তো বাবু তো দিন রাতে তো ভাই ঠাকুরকে ডাকুଛନ୍ତି তো ভাই ডাকা আখিରୁ ଲୁହ ସରୁନି। ତୁ ଶେଷରେ ସ୍ତ୍ରୀଟାକୁ ପର କରିଦେଲୁ ରେ ବେଇମା। ଏମିତି ନା ମାନିକି ପର କରିଦେଲେ ମୁଁ ବଞ୍ଚିବି କେମିତି? ତାକୁ ତ ସବୁଦିନ ପାଇଁ ନିଜର କରିବା ପାଇଁ ମୁଁ ମିଛ କହୁଛି। ତାକୁ ନିଜର କରିବା ପାଇଁ ମିଛ କହି ଧୋକା ଦିଅନ୍ତି ଏ କଥାଟା ମୁଁ ଜାଣିନଥିଲି। ଆରେ କେହି ଜାଣିନାହାନ୍ତି, କାହାକୁ ମୁଁ ଜଣେଇ ନାହିଁ। ହେଲେ ସତ କଥା ତୁ ଜାଣିଥାନ୍ତି ନା। ଆଜି ଯଦି ମୁଁ ମିଛ କହୁଥାଏ ତାହେଲେ ମୋ ମାନିକି ବଞ୍ଚେଇବା ପାଇଁ ମାନିର ହାର୍ଟଟା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ମାନି ଆଉ ବେଶୀ ଦିନ ବଞ୍ଚିବନି। କେବଳ ସେଇ ମାନି ପାଇଁ, ସେଇ ମାନିକି ବଞ୍ଚେଇବା ପାଇଁ, ଟଙ୍କା 30 ଲକ୍ଷ ପାଇଁ ମୁଁ ଏଠି ମିଛ ସ୍ୱାମୀର ଅଭିନୟ କରୁଛି। ସୋନାକ୍ଷୀ ମାନଙ୍କର ମିଛ ସ୍ୱାମୀ। ମୁଁ ମାନିକି ନେଇ ନର୍ସିଂହୋମ୍ ଆସିଥିଲି। ଡକ୍ଟର କହିଲେ ପୁରୁଣା ହାର୍ଟଟା ପାଇଁ ନୂଆ ହାର୍ଟ ଲଗେଇବାକୁ ପଡ଼ିବ ଆଉ ସେଥିପାଇଁ 30 ଲକ୍ଷ ଟଙ୍କା ଦରକାର। ତୁ କହିଲୁ 300 ଟଙ୍କା ପାଇଁ ଯେ ନୀତି ମଜୁରୀ ଘଟୁଛି, 30 ଲକ୍ଷ ତା ପାଇଁ ସ୍ୱପ୍ନ। ଆରେ ତାପରେ ମାଉସ କର ଆମେ ହବେ ଦିନା। ମୁଁ ତ ଭାବି ନେଇଥିଲି ମୋ ମାନି ଆଉ ବଞ୍ଚିବ ବୋଲି। ମୋ ମାନିକି ଆଉ ମୁଁ ଦେଖି ପାରିବିନି। ସେ ନର୍ସିଂହୋମ୍ ବାରଣ୍ଡାରେ ମୁଣ୍ଡ ପିଟି କାନ୍ଦୁଥାଏ। ଭଗବାନ ମୋ କଥା ଶୁଣିଲା ଭଳିଆ ସୋନାକ୍ଷୀ ମାନ ମୋ ପାଖକୁ ପଠେଇଲେ। ସୋନାକ୍ଷୀ ମାନ ମୋ ସବୁ କଥା ମୋ ପାଖକୁ ଶୋଇ ସାରିବା ପରେ ମୋ ସହିତ ସର୍ତ୍ତ ରଖିଲେ ଯଦି କିଛି ଦିନ ପାଇଁ ମୁଁ ତାଙ୍କ ମିଛ ସ୍ୱାମୀର ଅଭିନୟ କରେ ତା ମୋତେ ସେ 30 ଲକ୍ଷ ଟଙ୍କା ଦେବେ। କେବଳ ସେଇ 30 ଲକ୍ଷ ପାଇଁ, ମୋ ମାନି ପାଇଁ, ମୋ ମାନିର ନୂଆ ଜୀବନ ପାଇଁ ଏଠି ସବୁ ମାଡ଼ ଗାଳି ଖାଇ ମୁଁ କୁକୁର ଭଳି ପଡ଼ି ରହିଛି। ମୋରି ସାମ୍ନାରେ ମୋ ମାନି ମରି ଯାଇଥାନ୍ତା ଏଇଟା ମୁଁ ଶୋଇଥାନ୍ତି କେମିତି? ଆରେ ତୁ ମଣିଷ ରୂପରେ ତୁ ମହାନ। ଆରେ କୋଉ ଯୁଗରେ ଗୋଟେ ଉଦାହରଣ ଥିଲା, ସ୍ତ୍ରୀ ସାବିତ୍ରୀ ତାଙ୍କ ସ୍ୱାମୀଙ୍କ ଜୀବନ ପାଇଁ ଯମରାଜଙ୍କ ପାଖରେ ଯୁକ୍ତି ରଖିଥିଲେ। ଆରେ ଏ ଯୁଗରେ ଗୋଟେ ସ୍ୱାମୀ ତା ସ୍ତ୍ରୀକୁ ବଞ୍ଚେଇବା ପାଇଁ ଯମରାଜଙ୍କୁ ବି ହରେଇ ଦେବ। ତୁ ମହାନ ରେ ଥାଇରା, ତୁ ମହାନ। ନହେଲେ ମୁଁ 30 ଲକ୍ଷ ଟଙ୍କା ପାଇବିନି। ମୋ ମାନି ମରିଯିବ। କାହାକୁ କହିବିନି ସମସ୍ତେ ଭୁଲ ବୁଝୁଛନ୍ତି ରେ। ଏମିତିକି ତୋ ଭଉଣୀଟା ଭାବିଲେ ଯେ ତୁ ସତକୁ ସତ ତାକୁ ପର କରିଦେଇଛୁ। ବୁଝନ୍ତୁ ଯିଏ ଯା ମୋତେ ଭୁଲ ବୁଝୁଛି ବୁଝୁ। ମୋ ମାନିର ଜୀବନ ପାଇଁ ମୁଁ ସବୁ କିଛି ସହିଯିବାକୁ ରାଜି ଅଛି। ଯଦି ଟିକେ ଘୋଡ଼ା ପାଇଁ ମୋ ସ୍ତ୍ରୀର ଜୀବନ ବଞ୍ଚିଯିବ ମୁଁ ଏତିକି କରିପାରିବିନି। ତୁ ଖାଲି ଏତିକି କରିବୁ, ତୋ ମାନିକି ନେଇ ନର୍ସିଂହୋମ୍ରେ ଆଡମିସନ୍ କରିଦେବୁ। ମୁଁ ଡକ୍ଟରଙ୍କ ସହିତ କଥା ହେଇଯାଇଛି। ଦରକାର ହେବ ଆରାମ ସବୁ ଟଙ୍କା ଦେଇଦେବି।